ବାସ୍ତବରେ ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଯାଇଛି ସେ ସମ୍ପର୍କରେ ଅନେକ ବିଚାର ବିମର୍ଶ ହୋଇଛି, ଶିକ୍ଷାବିତ୍ମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିଛନ୍ତି ଏବଂ ଚାନ୍ସେଲର୍ଙ୍କ ଅଫିସ୍ ଏବଂ ସରକାରଙ୍କ ଯେଉଁ ପଦସ୍ଥ ବିଭାଗ ଇଏ ସମସ୍ତ ମିଳିତ ଭାବରେ ଏହି ଆଲୋଚନା ପରେ ହିଁ ଏଭଳି ଏକ ସଂସ୍କାର ଆସିଛି। ଅର୍ଡ଼ିନାନ୍ସ କିଛି ନୂଆ ନୁହେଁ, ଏକ ସାମ୍ବିଧାନିକ ପ୍ରୋଭିଜନ୍ ଅଛି, ତା'ର ହାଉସ୍ ସେସନ୍ ନଥାଏ, ସେଭଳି ଆବଶ୍ୟକତା ପଡ଼େ। ସେ ସମୟରେ ଅର୍ଡ଼ିନାନ୍ସ ଜରିଆରେ ଅନେକ କଥା ହୋଇଛି, ଯେଉଁଠି ଅର୍ଡ଼ିନାନ୍ସ କରିବାରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ କି ସାଂସଦ କୌଣସି ଭାଓଲେସନ୍ ହୋଇନି କନ୍ଷ୍ଟିଚ୍ୟୁସନ୍ ପ୍ରୋଭିଜନ୍ର। ୟୁନିଭର୍ସିଟିର ଅଟୋନୋମି ରହିବ ଏବଂ ଆକାଉଣ୍ଟେବିଲିଟି ବି ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କେମିତି ମାନ ବୃଦ୍ଧି ହେବ, ଯେଉଁ ଓପିଏସ୍ସି ଯଦି କରେ, ଓପିଏସ୍ ହେଉଛି ଗୋଟେ ବଡ଼ି ଯାହାକି ସର୍ବୋଚ୍ଚ ବଡ଼ି ଆମ ରାଜ୍ୟ ସରକାରଙ୍କ ପାଇଁ, ଯେମିତି ୟୁପିଏସ୍ସି ଭାରତବର୍ଷରେ ବିଭିନ୍ନ ଯେଉଁଠି ପ୍ରଶାସନିକ ସେବାଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଯେମିତି ଚୟନ କରୁଛନ୍ତି, ଓପିଏସ୍ସି ଆମ ରାଜ୍ୟରେ କହୁଛି। ତେଣୁ ଓପିଏସ୍ସି ଦ୍ୱାରା ଯେଉଁମାନେ ସିଲେକ୍ଟେଡ଼୍ ହେବେ ନିଶ୍ଚିତ ଭାବରେ ସେଠି ଅନ୍ୟ କୌଣସି ପ୍ରକାର ରହିବନି, ତା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେବ ଏବଂ ଗୁଣାତ୍ମକ ଶିକ୍ଷା ଦେବାରେ ଇଏ ସହାୟକ ହେବ। ବିଶ୍ୱବିଦ୍ୟାଳୟକୁ ସଙ୍କୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବିଶ୍ୱବିଦ୍ୟାଳୟକୁ ଅଧିକ ଫଳପ୍ରଦ ଭାବରେ କ୍ରିୟାଶୀଳ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ହୋଇଛି। ଭାବୁଛି ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା। ସରକାର କିଛି ପରିସ୍ଥିତି କରୁନାହାନ୍ତି, ସରକାର ସବୁ ସେଇଥିପାଇଁ କହିଲେ ଆଲୋଚନା ହୋଇଛି, ଶିକ୍ଷାବିତ୍ମାନେ ମଧ୍ୟ ଆଦରେ ମତାମତ ଦେଇଛନ୍ତି, ସବୁ କଥାକୁ ବିଚାର କରି କରାଯାଇଛି। ଆଉ ଯେଉଁମାନେ ଭାବୁଛନ୍ତି ଜନ ଆନ୍ଦୋଳନ କେବଳ କରିଦେବେ, ପ୍ରତ୍ୟେକ କଥାରେ ରାଜନୀତିକରଣ କରିବେ, ଆ ଦ୍ୱାରା ତାଙ୍କର କିଛି ଫାଇଦା ହେବନି କି ଲୋକ ବି ଏଥିରେ ପ୍ରଭାବିତ ହେବେନି, ଆଦୌ ନୁହେଁ। କାରଣ ଏ ଶିକ୍ଷା କ୍ଷେତ୍ରରେ ପ୍ରଥମ ଥର ପାଇଁ ହେଲା, ଶିକ୍ଷାନୀତି ଯେଉଁ ଆସିଲା ସେ ମଧ୍ୟ ଭାରତ ସରକାର ବହୁ ଆଲୋଚନା କରି କରିଛନ୍ତି, ଏବଂ ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ପରେ ସଂଶୋଧନ କରିହେବ। କିନ୍ତୁ ଏ ଯେଉଁ ସଂସ୍କାରଟି ହୋଇଛି ତୁରନ୍ତ ନୁହେଁ, ଏ ବହୁତ ଦିନ ଧରିକିରି ବିଚାର ହେଉଥିଲା, ଆଲୋଚନା କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। Thank you.